ଅୟତ ପ୍ରଣତି ଜ୍ଞାପନ କରୁଛି ଆଜି ଗୋଟିଏ ପବିତ୍ର ଦିନ ଆମ ସମସ୍ତଙ୍କ ପାଇଁ ଭାରତବର୍ଷ ଗୌରବାନ୍ୱିତ ବୁଦ୍ଧଙ୍କୁ ଜନ୍ମ ଦେଇକି ଯେ ବୁଦ୍ଧଙ୍କର ଓଡ଼ିଶା ଲିଙ୍କ୍ ବା ଓଡ଼ିଶା ସହିତ ସମ୍ପର୍କ ବଡ଼ ନିବିଡ଼ ମୁଁ ସେଇଠୁ ମୋ କଥାଟା ଆରମ୍ଭ କରୁଛି କାରଣ ସମସ୍ତେ ଜାଣିଛନ୍ତି କହିବା ଇଏ ପୁନରାବୃତ୍ତି ହୋଇପାରେ ଯେ ବୁଦ୍ଧଙ୍କର ପ୍ରଥମ ଶିଷ୍ୟ ଦୁଇଜଣ ହେଉଛନ୍ତି ଉତ୍କଳବାସୀ ଉତ୍କଳର ଦୁଇଜଣ ବଣିକ ସେମାନେ ବେପାର କରୁଥିଲେ ଉତ୍କଳରୁ ସେ ମଝିମ ଦେଶ ଯାଉଥିଲେ ଏବଂ ସେଇମାନେ ହୋଇଥିଲେ ବୁଦ୍ଧଙ୍କର ପ୍ରଥମ ଶିଷ୍ୟ ତପସୁ ଏବଂ ଭଲ୍ଲିକ ଏ କଥା ଇତିହାସର କଥା କେବଳ ସେତିକି ନୁହେଁ ଯେତେବେଳେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ରୂପାନ୍ତରିତ ହେଲେ ଏବଂ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କଲେ ତାଙ୍କ ପୁତ୍ର ମହେନ୍ଦ୍ର ଏବଂ କନ୍ୟା ସଂଘମିତ୍ରା ଉତ୍କଳ ପୋତରେ ବା କଳିଙ୍ଗ ପୋତରେ

ওড়শার অশিটি এমতি কীর্তি অভিন্ন কীর্তিরাজি যা এএসআই প্রোটেক্ট করতে এবং দুইশ চৌদটি কীর্তিরাজি অ্যাঁক রাজ্য সরকার তাঁকর যে বিভাগ অ সংস্কৃতি বিভাগ অধীন সে করতে লাঙ্গুড়ি পাড় এবং যাজপুর জেলার এই যে তিনোটি বিহার অনেক রত্নগি ଲଳିତଗିରି ଏବଂ ଉଦୟଗିରି ସେ ମଧ୍ୟ ଏସଆଇ ତାକୁ ପ୍ରୋଟେକ୍ଟ କରନ୍ତି ଅନ୍ୟଗୁଡ଼ିକ ରାଜ୍ୟ ସରକାରଙ୍କର ଆର୍କିଓଲୋଜି ପ୍ରୋଟେକ୍ଟ କରେ ବହୁ କଥା ରହିଛି ଓଡ଼ିଶାରେ କୀର୍ତ୍ତିରାଜି ଭର୍ତ୍ତି ହୋଇକି ରହିଛି ଆପଣ ଯେଉଁ କଥା କହିଲେ ଆମେ ଟିକିଏ ପ୍ରଚାର ପ୍ରସାରରେ ବେଳେବେଳେ ପଛୁଆ ଆମେ ବହୁ କ୍ଷେତ୍ରରେ ଆଗକୁ ଯାଇଛୁ ଓଡ଼ିଶା ଓଡ଼ିଶାରେ ଆମର ହୀନମନ୍ୟତା ଆଉ ରହିବା ଉଚିତ ନୁହେଁ ଆମେ ବେଶ୍ ଚମକପଦ ପର୍ଯ୍ୟାୟରେ ପହଞ୍ଚିଛୁ ତଥାପି ଆହୁରି ପ୍ରଚାର ପ୍ରସାର କଲେ ସାରା ବିଶ୍ୱର ଯେଉଁମାନେ ବୌଦ୍ଧ ଧର୍ମାବଲମ୍ବୀ ଯେଉଁମାନେ ବୌଦ୍ଧ ପଣ୍ଡିତ ଯେଉଁମାନେ ଗବେଷଣା କରୁଛନ୍ତି ସେମାନେ ଓଡ଼ିଶା ପ୍ରତି ଆକର୍ଷିତ ହେବେ